ତୋ କଥା ଲୁଗା ଖାଲି ଶୁଣୁଛୁ, ଯା ନା। ଆସିବ, ମୁଁ ରୋଷେଇ ଘରକୁ ଯିବି। ଏ ଶଳା ଇଏ। ନାଇଁ ନାଇଁ ବାପା, ତମେ ଯୋଉ କଥା କହୁଛ ସବୁ ବୁଝୁଛି। ଆଜିକାଲି ଦୁନିଆ ଝିଅ ମାନେ ଆଉ 25-30 ହଜାରରୁ କମ ଲୁଗା ପିନ୍ଧୁ ନାହାନ୍ତି। ବାପା, ଆରେ ଯାହାର ଯେତିକି ଚୁନା ସେତିକି ପିଠା ମୋ ବାପାର କରିବ ନା। ଆମର ଧନ ଅଛି, ନାହିଁ। ଆମର ଏତେ ଚୁନା ଅଛି, ଆମେ ଏତେ ବଡ ନାଇଁ, ପିଠା ତମେ- କରୁ। ହେଇ ଅନେଇଲୁ, ଗୋଟେ ସାର୍ଟ କୁ ହେଇ ଦେଖିଲୁ, ମୁଁ ପିନ୍ଧୁଛି, ହେଇ ଅନେଇଲୁ। ଦହି ଶୁଖେଇକି ଦହି ପିନ୍ଧୁଛୁ, ଶୁଖେଇକି ମୁଁ ଛୋଟ ପିନ୍ଧୁଛି। ବେଳୁ ଦେଖୁଛି। ମୁଁ କଣ 10 ମାସ ଧରି ଉଡୁଥିବା ପକ୍ଷୀ। ହୁଁ, ହଉ ପଢିବା ଟିକେ, ଚା ଟା ପିଇ ଦେଇକି। ରଙ୍ଗଲତା, ରଙ୍ଗଲତା। ହଁ ହଁ। ଆରେ ଚା ଟା ଆଣ ଶୀଘ୍ର। ତମେ ଚା ଆଣୁଛ ନା ଆଉ କଣ ଆଣୁଛ ବା? ରୁହ, ଗରମ କରି ନଉଛି। କଣ ଗରମ କରୁଛ ବା? ସେତେବେଳେ ଠାରୁ ଗୋଟା ସକାଳୁ ଚା ଟିକେ ବି ଶାନ୍ତିରେ ପେଇ ଦବନି ତମେ। କେତେ ମୁଁ କଣ କହିବି? ନେ, ନିଅ ନିଅ, ଚା ନିଅ ନିଅ। ଟିକେ କମ ଗରମ ହେଇଛି। ଆଉ ଟିକେ ବିସ୍କୁଟ ଫିସ୍କୁଟ ଆଣିଲନି? ହୁଁ, ବିସ୍କିଟ ଖାଉଛ? ହଁ। ବିସ୍କିଟ, ମୋ କଥା ଆଗ ଶୁଣ, ବିସ୍କିଟ ପରେ ଖାଇବ। କଣ ତମ କଥା ଶୁଣିବି ପୁଣି? ମୁଁ କାଲି ଯାଇଥିଲି ଭିକାରୀ ଘର ଆଡେ। ଓ, ଆମ ଭିକାରୀ ଘର ଆଡେ? ହଁ, କଣ ହେଲା? ତା ସ୍ତ୍ରୀକୁ ଦେଖିଲି, ଗୋଟେ ଲୁଗା, ଭଲ ଲୁଗାଟା ପିନ୍ଧିଥିଲା। ମଲା, ସିଏ ତାର ପିନ୍ଧିଲା, ତାର ଆଣିଲା, ଆମର ମତେ କଣ ସେ ଅଛି? କହିଲା କି ସେ ଲୁଗା 10,500 ନେଇଛି। ମଲା, ସିଏ 10,500 ନେଲେ, ତମେ ବା ଏଇ ଯୋଉ ଲୁଗାଟା ପିନ୍ଧୁଛ, ଏ ଆର ଦାମ କେତେ ଟଙ୍କା ଯା ତାକୁ ଆରେ କହିଦେଲନି? ଏଇଟା ମୁଁ ତାକୁ କହିଦେଇଥିଲି। କହିଥିଲ? ତାକୁ ମୁଁ କହିଥିଲି, ପଚାରୁଥିଲା ତ, ନାନୀ ଭଲ ଲାଗୁଛି ଲୁଗାଟା? ମୁଁ କହିଲି 8,500 ନେଇଛି। ଏବେ ଦେଖ, ସେ 10,500 ଦେଖେ ମତେ କେମିତି ଏମିତି ବୁଲି ଏମିତି ବୁଲି ଦେଖାଉଛି। ମଲା, ହୁଁ, ସିଏ ଦେଖେଇ ହେଲେ, ତାର ଦେଖେଇ ହେଲେ, ତମର ନା। ଆମର ନା କଣ? ନା ନା, ମୋର ଆଜି ଖାଇବା ରୋଷେଇ ବନ୍ଦ। ମୋ ପାଇଁ 15,000 ଟଙ୍କା ଲୁଗା ଦରକାର। କଣ? ନାଇଁ ନାଇଁ ନାଇଁ। ପନ୍ଦର ମୋର ହଜାର ଟଙ୍କା? ଲୁଗା ଆଣି ସାରିବ, ତାପରେ ମୁଁ ରୋଷେଇ ଘରକୁ ଯିବି। ନହେଲେ 15 ବାପା ପୁଅ ରୋଷେଇ କରି ଖାଅ, ମୁଁ ମୋର ଚାଲି ଶୋଇବି। ହଁ, ଶଳାଟା ସକାଳୁ ଆଜି କାହା ମୁହଁ ଚାହିଁଥିଲା? ହେଇ ନାଇଁ ପୁଣି ନାଇଁ ମଣିଷ। ମୋର 15,000 ଲୁଗା ଦରକାର। ସିଏ 10,500 ପିନ୍ଧିଛି। ମୋ ସ୍ୱାମୀର କଣ ରୋଜଗାର ନାହିଁ? କଣ? ତମେ ଜମି ଗୁଡା ବିକି ଦଉନ। କଣ? ତମେ ଜମି, ଲୁଗା ପିନ୍ଧିବ, ମୁଁ ଜମି ବିକିବି? ଆଉ ଯଦି ପଇସା ନାହିଁ ତାହେଲେ ଜମି ବିକ, କିନ୍ତୁ ମୁଁ ଲୁଗା 15,000 ଟଙ୍କାର ପିନ୍ଧିବି, ପିନ୍ଧିବି, ପିନ୍ଧିବି। କଣ ତାକୁ ଦେଖେଇ ହବାକୁ? ହଁ, ସିଏ କି ମତେ କେମିତି ଦେଖେଇଲା 10,500। ଇଏ ଶଳା ଭିକାରୀଟା ହଉଛି ପକ୍କା ବାଡୁଆଟା। ତୁ ତୋର କାଇଁ, ତୁ ଯଦି ଆଣିଲୁ ତୋ ସ୍ତ୍ରୀ ପାଇଁକା, ତୁ ତୋର ଘରେ ସିଆଡେ ଲୁଚେଇକି ପିନ୍ଧେଇଲୁ। କାଇଁ ଲୁଚେଇ ପିନ୍ଧିବ? କାଇଁ ଲୁଚେଇ ପିନ୍ଧିବ? ମୋର ବର୍ତ୍ତମାନ ଲୁଗା ଦରକାର 15,000। ବାହାର, ଆସିଲେ ରୋଷେଇ ହବ। କଣ ବାହାରେ? ଲୁଗା କିଣିବାକୁ ଯିବା। ହଁ, ସେ ପାଠ ହେଇପାରିବନି। ସିଏ ତାର ପଇସା ପତ୍ର, ଆମର ନାହିଁ। ଆମର ଯେତିକିରେ ଆମେ ସେତିକିରେ ରହିବା ଦରକାର। ମୁଁ ରୋଷେଇ କରିବି, ରୋଷେଇ କରି ଖାଇବ ତ? ହଁ। ରୋଷେଇ କରି ଖାଅ। କଣ ଏ ହେ, ଇଏ କଣ କହିବ ନା, ସିଏ ସେଇଠୁ ରତନା ସ୍ତ୍ରୀ କହିବ ମୁଁ 25,000 ଟଙ୍କାର ଶାଢୀ ପିନ୍ଧିବି, ସେଇଟା କଣ ଠିକ ହବ? ହଁ, ଯଦି ମୋ ବୋହୂ ଆସିବ, ସେ 25,000 ପିନ୍ଧିବନି? ମଲା। ସେଗୁରା ଗପନି, ମୋର କଣ ହେଲା? ଦରକାର ନାହିଁ, ତମେ ଚାଲ। ବୋଉ, କଣ ହେଇଛି ବାପା? କଣ ସକାଳୁ? ଗଲା ବେଳେ ଝଗଡା, ଆଇଲା ବେଳେ ଝଗଡା, ତମର କଣ ଚଲେଇଛ ଗୋଟେ ନୀତି? ଆରେ ଚଲେଇଛ ଡେଲି। ଝଗଡା ନାହିଁ। ଆଉ କଣ? କଥା ହଉଛି କି ତୋ ଖୁଡି ପିନ୍ଧିଲାଣି 10,500 ଲୁଗା, ମୋର ବର୍ତ୍ତମାନ 15,000 ଲୁଗା। କିଏ, ଗୋଟେ ଭିକାଦାର ଖୁଡି? ହଁ। ଆ, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସିଏ ବୁଝେଇଲୁ। ପିନ୍ଧିବେନି। ବୁଝେଇଲୁ ବାପା, ବୁଝେଇଲୁ ଟିକେ ଆମର କଣ ଅଭାବ? ଏ ଜମି ଗୁଡା ବିକିଦେଲେ 15 ଖଣ୍ଡ କଥା ଲୁଗା କହୁଛ, ମୋ କିଣିବି। ବାପାର କଣ ଅଭାବ ଅଛି? ମୋ ବୋଉ 15ଟା ଲୁଗା ପିନ୍ଧି ପିନ୍ଧି ପାରିବନି? ପାରିବେନି? ହଁ, ଆଉ ଏଇ ରତନା। କଣ ରତନା? ତମେ ଆର ତାର ଦେଖିକି ଏମିତି ଧରସର କାଇଁ ଆଉ ମୋ ହଉଛ? ବୋଉ ଆଗରେ ଆସି ଭଲ ବାଜେ ତ ମୁଁ ଭାଷାରେ କହୁଛି ଗପନି। ଗ୍ୟାରେଣ୍ଟି। ଫକୀରା, ଟିକେ ବାପା ରହିଲୁ। ରତନା, ତୁ ସତ କଥା କହିଲୁ। କଣ ସତ କଥା କହିବି? ତୋ ବୋଉ ଯଦି 15,000 ଟଙ୍କାର ଲୁଗା ପିନ୍ଧିବ, ତୋ ବୋଉର କଣ ଯବାନ ଫେରି ଆଇଲା? ଓହୋ ବାପା, ତମେ ବୁଝୁନ କଥାଟାକୁ। ଆରେ ମୁଁ ସିନା ଚଢି କଣା ପିନ୍ଧୁଛି ବୋଲି ମୋ ବୋଉ ଲୁଗା କଣା ପିନ୍ଧିବ କି? ତୁ ଅଜବ ନିଜେ କଥାଟା କରୁଛ। ଚିନ୍ତା କଲୁ, ତାପରେ ତୋ ସ୍ତ୍ରୀ ଆସିବ, ସିଏ କହିବ ମୁଁ 25,000 ଟଙ୍କା ଲୁଗା ପିନ୍ଧିବି, ତୁ ଅଜବ ଦବୁ? କଥା ଆଉ ନାଇଁ, ମୋ ଦେବି ଲୁଗା ମାନେ? ପିନ୍ଧିବା ଦରକାର ନାହିଁ କି ରୋଷେଇ ନାଇଁ ଘରକୁ ନା ବୋଉ, ଯିବିନି। ର ର ର ର, ତୋ କଥା ଲୁଗା ଖାଲି ଶୁଣୁଛୁ, ଯା ନା। ଆସିବ, ମୁଁ ରୋଷେଇ ଘରକୁ ଯିବି। ଏ ଶଳା ଇଏ। ନାଇଁ ନାଇଁ ବାପା, ତମେ ଯୋଉ କଥା କହୁଛ ସବୁ ବୁଝୁଛି। ଆଜିକାଲି ଦୁନିଆ ଝିଅ ମାନେ ଆଉ 25-30 ହଜାରରୁ କମ ଲୁଗା ପିନ୍ଧୁ ନାହାନ୍ତି। ବାପା, ଆରେ ଯାହାର ଯେତିକି ଚୁନା ସେତିକି ପିଠା ମୋ କରିବ ବାପାର ନା। ଆମର ଧନ ଅଛି, ନାହିଁ। ଆମର ଏତେ ଚୁନା ଅଛି, ଆମେ ଏତେ ବଡ ନାଇଁ, ପିଠା ତମେ- କରୁ। ହେଇ ଅନେଇଲୁ, ଗୋଟେ ସାର୍ଟ କୁ ହେଇ ଦେଖିଲୁ, ମୁଁ ପିନ୍ଧୁଛି, ହେଇ ଅନେଇଲୁ। ଦହି ଶୁଖେଇକି ଦହି ପିନ୍ଧୁଛୁ, ଶୁଖେଇକି ମୁଁ ଛୋଟ ପିନ୍ଧୁଛି। ବେଳୁ ଦେଖୁଛି। ମୁଁ କଣ କହିବି କହିଲୁ ଏଗୁଡାକୁ? 15,000। କଣ? ନାଇଁ ନାଇଁ ଇଏ କୃପଣ ବୋଲି କଣ ମୁଁ ପିନ୍ଧିବିନି? ଖୁଡି, ନାଇଁ ନାଇଁ, କଥା ସେଇଟା ନୁହେଁ। ତାଙ୍କର ଫ୍ରିଜ ଆଣିଲେ, ଆମର ଫ୍ରିଜ ନେଇ ଆସିବା। ତମର ତ ଦିଟା ଟମାଟର ଆଣିଲେ ରୋଷେଇ କରି ଖାଇବ, ଡବଲ ଡୋର ଫ୍ରିଜ 40,000 କାଇଁ କଣ ନେଇକି ଦରକାର? ଆସିବ? କଣ ଦରକାର? ତାଙ୍କର ଏସି ନଗେଇଲେ ରୋଗ କିଣିଲେ, ତମର ତ ବିଞ୍ଜଣା ବୁଲେଇ ଶୋଇବ। କଣ ତମେ ଆର ଦରକାର? ତାର ଦେଖିକି ଲାଭ କଣ? ଏଗୁଡାକୁ ହେଇ ତୁ ବି ତ ବୋଉକୁ ସେଇ ବୁଦ୍ଧି ଦଉଛୁ। ନାଇଁ ନାଇଁ ନାଇଁ, ତମେ ସେ ଜାଣିନ। ବୋଉକୁ ସିଏ ବୁଦ୍ଧି ଦବ ନା ତମେ ଦବ ବୁଦ୍ଧି? ଆବେ ହେଇ, ତୁମେ ତୁମ କାମ କର, ଇଏ ବା ମୋର ବେଳେ ଚାଲ ଲୁଗା। ବେଳେ ନହେଲେ ଇଏ ବେଳେ ରୋଷେଇ କଥା କରିବେ। ହଉଛନ୍ତି, ଆମେ ଗୋଟେ ହାଇ କ୍ୱାଲିଟି ଷ୍ଟାଟସ ରେ ବଞ୍ଚିବା। ହଁ। ନାଇଁ କି? ମାନେ ରତନା କହୁଛି ତା ମା, ହଁ, ଆମର କଣ ନାଇଁ କି? ସେଠୁ ତା ତୁମେ ମା କୃପଣ। ସେଠୁ ଆଇଲା, ଫଁ କିନା ଉଠିଲା ମୋ ଉପରେ, ଆଉ କଣ? ହଁ, ସେଥିରେ କଣ ଅଛି? ଶୁଣୁନୁ। ଆଉ ମୋ ତମ ନାଁଟା କଣ ଖରାପ? ତମ ନାଁଟା ଡିବି ଡିବି ଚାରିଆଡେ ହାଇଲାଇଟ୍। ପାଖରେ ମାଲ ଥିଲେ ସିନା ହବ। ଶୁଣ ରତନା, ତୁ ପଇସା ନେଇଯା, ତୋ ପାଇଁ ଖାଇବା ମୋ ପାଇଁ ଖାଇବା ନେଇ ଆସୁ। ବାପା କରୁ ଖାଉ, ଯାହା କରୁଛୁ କରୁ। ଠିକ ଅଛି। ନା, ଶଳାରେ। ହଁ, ବୋଉ ପଳିଆ। ସେ ତା ବୁଢା ଯାହା କରୁଛି କରୁ, ମୁଁ ଶଳା କଣ କହିବ? ଇଏ ପିଲା ଛୁଆ ମାଇକିନା ସଂସାର, ଘର ସଂସାର କରିବ, ଇଏ ବୁଢ଼ୀ ଯୋଡ଼ିକି ମରିବ। ଶଳା କହିଲେ କି ହୋଟେଲରୁ ଆଣି ଖାଇବ, ମୁଁ କୋଉଠି ଖାଇବି? ଫକୀରା ପଳେଇଲୁ କି ବେ? ଆବେ ତମ ଘର ହାଣ୍ଡି, ଆବେ ତମ ଘର ହାଣ୍ଡିରେ ଦିଟା ଚାଉଳ ଫୁଟା। ଶଳା ଆଜି ଆଉ ଖାଇବାକୁ ଦେବେନି ଆଜି ଇଏ ମତେ। ଦାଦା, ତମେ ତ ସବୁବେଳେ କଣ କରି, ମୁଁ ଭାବୁଥିଲି ଖୁଡି ଗୋଟା ଭଲ ଲୋକ, ସିଏ ଏମିତିଆ ଲୋକ ମୁଁ ଦେଖୁନୁ ଜାଣିନଥିଲି। କହୁଛି 15,000 ଟଙ୍କାର ଶାଢୀ ପିନ୍ଧିବ। ଏ କୁହନି କୁହନି, ସିଏ ଯୋଉ ବୋପା ଯୋଉ ଭଳିଆ ହଉଛି, ସିଏ ବା ସ୍ତ୍ରୀ ଲୋକଙ୍କ ଗୁଣ ସେଇଆ। ଜଣକର ଦେଖିଦେବେ, ସମସ୍ତେ ନୁହେଁ, ହଁ ବା। କିଛି ସ୍ତ୍ରୀ ଲୋକ ଅଛନ୍ତି, ଜଣକର ଦେଖିଦେବେ ସିଏ ଗଲା ଜୀବନ ଖାଇଦେବେ। ଆଉ ସମସ୍ତେ କଣ ଏକା ଭଳିଆ ଅଛନ୍ତି? କିଛି ସ୍ତ୍ରୀ ଲୋକ ଯଦି ଦେଖିଦେବେ କାହା ଘରେ ଗୋଟା ଆବେ ଏଇ ବା 8 ଦିନ ତଳେ ସେ ଯୋଉ ଭାକୁର ମାଛ ଆଣିଥିଲା କିଏ ଭିକାରୀ, କହୁଛି ତାଙ୍କର ଏଡେ ବଡ ମୁଣ୍ଡ ଆଇଛି ମାନେ ଆମର ସେମିତିଆ ମାଛ ଆସିବ। ଆ, ଇଏ ପୁରା ଧର୍ଷରିଆ ତମ ଖୁଡି ଆଉ। ହେଲା, ଆରେ ଶଳା ଏଡେ ମୁଣ୍ଡ ମୁଣ୍ଡ, ତାର ପିଲା ଛୁଆ ଅଛନ୍ତି ବୟସ, ସିଏ ତାଙ୍କର ଖାଇଦେବେ, ଆମର ଏଡେ ବଡ ମୁଣ୍ଡ ଖାଇବ କିଏ? ହଉ ଦିଅ ତ, କଣ ଗୋଟା ନେଇ ଆସ, ନହେଲେ ଆଉ କଣ କରିବ? ଘରେ ନହେଲେ ନାହିଁ, ବିତୃଷ୍ଣା ଲାଗି ରହିବ। ହଁ ବା, ହଁ ଶଳା ମଲା ପଡିକି ଭାଇ ମାନେ। ସୋସାଇଟିରୁ ନହେଲେ ନାହିଁ ଲୋନ କରିଦିଅ। ହଁ ଶଳା, ସେଇଆ କରିବି, ଧାନ ବିକିଲେ ଦେବି ଆଉ। ଭାଇ ମାନେ ଯଦି ଭିଡିଓଟା ଦେଖୁଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଭଳିଆ ବିତୃଷ୍ଣା କୋଉଠି କୋଉଠି ଘଟୁଛି। ରହୁଛି ଆଜ୍ଞା, ମୁଁ ଆଉ କିଛି ଅଧିକା କହିପାରିବିନି।